ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଶୋରୁ କିଛି ପାର୍ସଲ୍ ଅର୍ଡ଼ର କରିଥିଲି, ସେ ଆସିଯାଇଛି। ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି କି କ'ଣ ଆସିଛି। ଦେଖନ୍ତୁ, ଏଇଟା ଗୋଟେ ଆସିଛି ଆମର ଆଇସ୍ ପ୍ୟାକ୍। ଆପଣ ଆଇସ୍ ମୁହଁରେ ଲଗାଇବା ପାଇଁ ଆଇସ୍ ପ୍ୟାକ୍ ଗୋଟେ, ଆ ପାଣି ଭରିକି ରଖିବେ। ଆଉ ଉପରେ ଗୋଟେ ହୋଲ୍ ଅଛି, ଛୋଟ ହୋଲ୍ରେ ଆପଣ ଟ୍ୟାପ୍ରୁ ପାଣି ପୁରେଇ ରଖିଦେବେ, ଫ୍ରିଜର୍ ଭିତରେ ରଖିଦେଲେ ଇଏ ଆଇସ୍ ପ୍ୟାକ୍ ବନିଯିବ। ତିନିଟା କଲର୍ ଆସିଛି, ଦେଖନ୍ତୁ, ସୁନ୍ଦର ସୁନ୍ଦର କଲର୍। ଆପଣ ଯେଉଁଠି ମାଡ଼ ହେଇକି ଫୁଲି ଫାଲି ବି ଯାଏ, ସେଠି ବି ଘଷି ପାରିବେ, ମୁହଁରେ ବି ଘଷି ପାରିବେ। ଆଇସ୍ ପ୍ୟାକ୍ ଟାଇପ୍ର ତିନିଟା କଲର୍, ଗୋଟେ ସ୍କାଏ କଲର୍, ଗୋଟେ ଏଠି ଭାଓଲେଟ୍ କଲର୍ ଗୋଟେ ଆସିଛି। ବହୁତ ସୁନ୍ଦର ସୁନ୍ଦର କଲର୍ ତିନିଟା ଆସିଛି, କମ୍ବୋ ପ୍ୟାକ୍ ଥିଲା। ଏଇଟାରେ କ'ଣ ଆସିଛି ଦେଖିବା। ଜରି ଫାଡ଼ିଆର ଦେଖନ୍ତୁ, ପ୍ୟାକିଂ ଖୋଲିବାର ମୋର ଷ୍ଟାଇଲଟା ଦେଖନ୍ତୁ। ଏଇଟା ଗୋଟେ ସୁନ୍ଦର ଜିନିଷ, ସବୁଠୁ ସୁନ୍ଦର ଜିନିଷ ଆସିଛି। ମାଳା ଜପିବା ପାଇଁ ଯେଉଁ ବ୍ୟାଗ୍ ୟୁଜ୍ କରନ୍ତି ଆପଣ, ଝୋଲା ବି କୁହ, ଓଡ଼ିଆରେ ଝୋଲା ବି ତାକୁ କୁହନ୍ତି। ଦେଖନ୍ତୁ, କଟନର ଆର ଗୋଟେ ରାଧେ ରାଧେ ଲେଖା ହେଇଛି ଆଧିରେ ସୁନ୍ଦର ସୁନ୍ଦର ଅକ୍ଷର, ନାଲି ନାଲି ଅକ୍ଷରରେ। ଗୋଟେ ଛୋଟ ଚେନ୍ଟେ ଅଛି, ଆପଣ ଅତି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ରଖିପାରିବେ, ଅତି ଜରୁରୀ ଜିନିଷ ପ୍ୟାକେଟ୍ରେ ରଖିପାରିବେ ଚେନ୍ରେ। ଆଉ ଏଇଠି ହାତ ଆପଣମାନଙ୍କର ପଶିବ, ଯେଉଁ ହାତ ମାଳରେ ନ ଲାଗେ, ବିଶି ଆଙ୍ଗୁଳି ସେ ବାହାରିକି ରହିବ। ଆଉ ଏମିତି ଦେଖନ୍ତୁ, ଏମିତି ରହିଲା ମାଳା, ରାଧେ ରାଧେ ଲେଖା ହେଇଛି, ରାଧେ ରାଧେଟା ଆଗକୁ ରହିବ ଏମିତି। କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ବ୍ୟାଗ୍ଟି। ଏଇଟା ମୋର ଆଗକୁ କାମ ଦେବ ମୋର। ବଢ଼ିଆ ହେଇଛି ଏଇଟା ମୋତେ। କଟନ୍ କପଡ଼ା ବି ବହୁତ ବଢ଼ିଆ ହେଇଛି। ଗୋଟେ ବ୍ୟାଜ୍ଟେ ତା ସହିତ ଆସିଛି, ଭଗବାନ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ସହିତ, ମାନେ ଫଟୋ ତା ଦେହରେ ଆଡ଼୍ ହେଇଛି ସେ ବ୍ୟାଜ୍ରେ। ଦେଖନ୍ତୁ, ସୁନ୍ଦର ଭଗବାନଙ୍କ ଫଟୋ। ଆଉ ଗୋଟେ ଆସିଛି ମାଳା, କାଉଣ୍ଟିଂ ମାଳା ଯେଉଁଟା କହନ୍ତି। ଆପଣ କେତେ ଥର ଜପ କଲେ ଆପଣ ତାକୁ କାଉଣ୍ଟିଂ କରିପାରିବେ। ଏଇଠି ଲାଗିବ ସେଇଟା, ତ ଆକୁ ଆମେ ପଛରେ ଲଗେଇବା, ଯେତେବେଳେ ୟୁଜ୍ କରିବା ତ ପଛରେ ଲଗେଇବା। ଏ ପ୍ୟାକେଟ୍ରେ କ'ଣ ଆସିଛି ଦେଖିବା। ଆପଣ କେମିତି ସବୁ ଜରି ଫାଡ଼ନ୍ତି ମୋତେ କହିବେ। ମୁଁ ତ ଏମିତି ଫାଡ଼ିକି ମୋର ସବୁ ପାର୍ସଲ୍ ବାହାର କରେ, ମୋର ପେସେନ୍ସ ନଥାଏ। କ'ଣ ଆସିଛି ଏ ଦେଖନ୍ତୁ, ଗ୍ରୀନ୍ କଲର୍ ଆସିଛି। ଏଇଟା ମଗେଇଥିଲି ଆଇସ୍ ଟ୍ରେ, ଏ ଡାଇମଣ୍ଡ ସେପ୍ର ଆଇସ୍ ଟ୍ରେ। ବହୁତ ବହୁତ ଆଇସ୍ ଆଧିରେ ବନିବ, ବଡ଼ ଟ୍ରେ, ବଡ଼ ବଡ଼ ଆଇସ୍ ସବୁ ବନିବ, ଦେଖିବା ପାଇଁ ବି ଭଲ ଲାଗିବ। ଆପଣ ଫ୍ଲେକ୍ସିବୁଲ୍ ଅଛି, ବାହାର କରିପାରିବେ ଆରାମସେ ଆଇସ୍ ଗୁଡ଼ାକ। ଦୁଇଟା ଟ୍ରେ ଆଣିଥିଲି। ଏ କିଛି ଲେମ୍ବୁ ପାଣି ୟା ଥଣ୍ଡା ଲସି ବନେଇଲେ, ଦହି ଲସି ବନେଇଲେ ଆଧିରେ ଆଇସ୍ ଦରକାର ହୁଏ, ତ ଆଇସ୍ର ଏ ସେପ୍ଟା ଭଲ ଲାଗିବ। ଏ ପ୍ୟାକେଟ୍ରେ କ'ଣ ଆସିଛି? ଇଏ ତ ଖୋଲିବନି, ହାତରେ ଖୋଲିବନି, ବ୍ଲେଡ଼୍ ଲଗାର, ବ୍ଲେଡ଼୍ ଲଗେଇକି ତାକୁ ଖୋଲିବା। ସାଇଡ଼୍ରେ ଟିକେ ଟିକେ ବ୍ଲେଡ଼୍ ଲଗେଇଦେଲେ ସେ ପ୍ୟାକେଜିଂ ବାହାରିଯିବ। ଏଇଟା ଆସିଛି ଆମର ଦୁଇଟା ପ୍ୟାକେଟ୍ କସ୍ତୁରୀ ପାଉଡ଼ର, ହଳଦୀ ପାଉଡ଼ର ଆଉ ଚନ୍ଦନ ପାଉଡ଼ର। ଖରାଦିନେ ବାହାରକୁ ଯାଉଛନ୍ତି, ମୁହଁ କଳା ପଡ଼ିଯିବ, ଯେଉଁ କଳା ପଡ଼ିଯାଉଛି, ଟିକେ ସୁନ୍ଦରୀ ମୁନ୍ଦ୍ରୀ ବନେଇବା ପାଇଁ ନିଜକୁ ଟିକେ ଛୋଟ ପ୍ରୟାସ ମଗେଇଥିଲୁ। ଏଇଟା ଗୋଟେ ଆସିଛି, ଦେଖନ୍ତୁ, କ୍ରପ୍ ଟପ୍ ଗୋଟେ ଆସିଛି ଶାଢ଼ୀରେ ପିନ୍ଧିବା ପାଇଁ। ମୋତେ ବ୍ଲାଉଜ୍ ଟିକେ ପସନ୍ଦ ନୁହଁ ଏତେ ପିନ୍ଧିବା। ଦେଖନ୍ତୁ, ସକ୍ସେସ୍ ହେଲିନି ଫାଡ଼ିବା ପାଇଁ ଜରିକୁ, ତ କଇଁଚି ୟୁଜ୍ କରୁଛି, ଆସାନସେ ଚିରିଯିବ। ଚିରିଗଲା ପରେ ଦେଖନ୍ତୁ ବାହାରିବ ଗୋଟେ କ୍ରପ୍ ଟପ୍। ମଗେଇଥିଲି ବ୍ଲାକ୍ଟା, ସବୁ ଶାଢ଼ୀକୁ ପାଇବ। ଯେହେତୁ ଖରା ଦିନ, ସେଥିପାଇଁ ତା ହାତରେ ନେଟ୍ ଅଛି, ନେଟ୍ ବାଲା ଏଇଟା। ଆଧିରେ ପିଠି ପେଟ କିଛି ଦେଖାଯିବାର ନାହିଁ, ପୁରା ଭରିକି ରହିବ। ଆପଣ ପିନ୍ଧିପାରିବେ ଆରାମସେ ଯେକୌଣସି ଶାଢ଼ୀରେ। ଗଞ୍ଜି ଅଛି, ସେ ଗଞ୍ଜି ଟାଇପ୍ର, ବଢ଼ିଆ ସୁନ୍ଦର ହେଇଛି, ମଜବୁତ ବି ଅଛି। ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ।